জীবন কেবে ফুল কেবে কটা ডরিবার কিছু নাহি কিন্তু বার বলে তুইকো কাম করতে কো ফোন নি পকড়ে নে কা অগলি বার দেখা তো নিকাল দুঙ্গা কাম মারাত্মক করোনা ভূতাণুর শিকার হয়েছেন কেরলর জনে ব্যক্তি। সে কিছুদিন তলে চীনু ফেরিলে এসহ ভারতের প্রথম করোনা ভূতাণু চিহ্নট করা যাই।
ବହୁତ ବୁଝେଇଲି ଏକୋଇଶ ଦିନ ନିୟମ କରୁଛି ସରକାର ଏକୋଇଶ ଦିନ ରହିଯା ତ ସେ ହାତ କରିକି ତାଙ୍କୁ ପଇସା ଦେଇକି ପଳେଇ ଆସିଛି ଦେଖି ଯାଇ ରହୁଥିବୁ ଯଦି ତାକୁ ବାହାରିଲା ପଜିଟିଭ୍ ତ ତୁମମାନଙ୍କୁ ବି ହେଇଯିବ ସେଥିପାଇଁ ତା ଠାରୁ ଡିଷ୍ଟାନ୍ସ ରହୁଥିବୁ ଆଉ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କର ମାସ୍କ ଫାସ୍କ ପିନ୍ଧ ଆରାମସେ ରୁହ ତ ବହୁତ ବୁଝେଇଲି ତୁ ବୁଝିଲାନି ତମେ ଟିକେ ଦେଖି ଚାହିଁବ ନହେଲେ ତୁମକୁ ବି ହେଇପାରେ ତତେ କଣ କରୋନା ହେଇଗଲା କି ମଜା କର ଏକୋଇଶ ଦିନ ରହିବା କଥା କ୍ୱାରେଣ୍ଟାଇନ୍ ସେଣ୍ଟର ତୁ ସାତ ଦିନ ପଳେଇ ଆସିଲୁ କିନ୍ତୁ ତତେ ଧର ଏଇଟା ପଜିଟିଭ ହେଇଥିବ ଆମ ସମସ୍ତଙ୍କୁ ବି ପଜିଟିଭ ହବ ତୁ ସେଥିପାଇଁ କିଛି ଦିନ ଡିଷ୍ଟାନ୍ସ ହଁ ଭଲ ଭଲ ଖାଇଲା ବେଳକୁ ବୁଲିଲା ବେଳକୁ ସେତେବେଳେ ମୋ ସାଙ୍ଗରେ ସମସ୍ତେ ବୁଲିବ ଯେତେବେଳେ ମୋର ବାହାରିବ ସେତେବେଳେ ମୋର ବାହାରିବ କହିକି ପଳେଇଉଛ ସବୁ ଯା ଆରେ ମା ଆସିପାରି ଶୁଣ ତୁ ଯା କହିନି ବା ସମସ୍ତେ ଯା ଏ ରୋଗଟା ଏତେ ଭୟାନକ ହେଲେ ମୁଁ ଜାଣିପାରୁନଥିଲି ହେଲେ ଏମାନେ ଏମାନେ ମୋ ଆଖି ଖୋଲିଦେଲେ ମୁଁ ଆଜି ଏମାନଙ୍କୁ ଖରାପ ଭାବୁଥିଲି ହେଲେ ଏମାନେ ମୋ ଜୀବନ୍ତ ବଞ୍ଚାଇଦେଲେ ଏମାନେ ମୋତେ ଅଛୁଆଁ କରୁଥିଲେ ଭାରି ଦୁଃଖ ଲାଗୁଥିଲା କିନ୍ତୁ ଏବେ ଜାଣିଲି ଯାହା ବି ହେଇଛି ଠିକ୍ ହେଇଛି ତେବେ ଆସନ୍ତୁ ସରକାରଙ୍କ ନିୟମ ମାନିବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ମାସ୍କ ବି ପିନ୍ଧିବା ଆଉ ଘରେ ରହିବା ସୁରକ୍ଷିତ ରହିବା